ଜାଣିଛ ମୋ ପାଖରେ ପଇସା ପତ୍ର କିଛି ନାହିଁ। ତା ଛଡ଼ା ଡକ୍ଟର ବାବୁଙ୍କ ପାଖକୁ ଯାଇଥିଲି, ସେ ଗୋଟେ ପ୍ରେସକ୍ରିପସନ ଲେଖିଦେଇ ମୋ ହାତକୁ ଧରେଇ ଦେଲେ। ମୁଁ ସିଧା ମେଡିସିନ ଷ୍ଟୋରକୁ ଗଲି। ମେଡିସିନ ଦୋକାନକୁ କହିଲି, ବାବୁ ମତେ ଔଷଧ ଦିଅ। ଔଷଧ ଦୋକାନୀ କଣ କହିଲା ଜାଣିଛ? କହିଲା 4000 କି 5000 ଟଙ୍କା ହବ। ହେଲେ ଏତେ ପଇସା ତ ମୋ ପାଖରେ ନାହିଁ। ମେଡିସିନ ମୁଁ ଆଣିବି କୋଉଠୁ? सरकारी डॉक्टर अरे सरकारी बाबू भी कहले झियो कुआरे आमर भारी सीनियर बड़ रोग होईछि ताकू विशाखापट्टनम की भुवनेश्वर नेबाकू पड़िबो। छड़ा एते पैसा तो मो पाखरे नाही। मो कॉल करी थांते मौसुमी कॉल करी झियोटा मोर देखो सीरियस तो मो पाखरे टका नाही मेडिसिन आनी ताले मो झियोटा कोलो नहीं नहीं मौसुमी मो झियो को मो बंचेबी ए बाबू माने पाखरे भिक मागी मो झियो को मो बंचेबी। जदि मो झियो को मो बंचेई पारिबिनी ताले तमे मो झियो समस्त विष भी आत्महत्या कर दबा। चलो मां एटी का अपेक्षा करछ ना को एरे डहडा खराटारे काई किछ आइछ। जाओ ना मंदिर प्रांगण गछ छाई बस। ठाकुर नाम यज्ञ चली नाम श्रवण कर। बाबा नहीं बाबा आपणकर से ठाकुर सामना को जीवा को हमर साहस है। आपणकर ठाकुर आम उपरे लागी छथि बाबा ताको सामना करिवार संसार नहीं रे मां सेमिति भावना मनरु त्याग कर। से प्राय सारा जगतर सृष्टिकर्ता स्रष्टा कौन केबे सृष्टि उपरे क्रोध करंती? अरे कहि कि हमको इतने दुख जंत्रणा दौर जदि आमे केवल पाप करिछु तले हमको से दियंतु अन्य माने को कहि केते दुख कष्ट दौचती बाबा। अरे मां तुम कथर मु बुझी पारुची तमे निश्चय कोनोसी विपद रे अछ। हेले दुख करनी करी कराउ थाए सही तबिनु अन्य गति नाही। से समस्या और से ही समाधान। जाओ मां से प्रभु को पाकर निजर दुख जणाओ देखिबो सब दुख दूर हो जिवो। हेले बाबा से दिन मु से जगन्नाथ मंदिर भांगी देइथिली बाबा। तुम्हें से लोक तुम्हें जे से दिन प्रतिवाद करेबी से जगन्नाथ मंदिर भांगी देइथिला। तुम्हें से लोक जे से दिन अपमानित करी तुम घर धमके मारी बाहर देइथिला। तुम्हें से लोक नहीं बाबा नहीं ये से दुहते बाबा जे तो हिमालय उच्चतम तुम हमारे बसे पृथ्वी पृष्ठ को उत्तप्त करतिबा ज्वलंत सूर्य ये तो अधीर छोड़ बता रास्ता करे किया रहतिबा गोटे श्रीनिर बच्च उड़ी गले बाबा समस्त से जीव शाखा को आशा करे पड़ी से कितने जाने बाबा से दिन सिना मु जगन्नाथ मंदिर भांगी देइथिली। हेले आज मो सुनार संसार भांगी जाइछि बाबा। गोटे खाइबा को पाउनी भोकरे आउटु होउछि। এই দেখন্তু ମୋ ଝିଅଟାକୁ ଟୋପିଏ ଔଷଧ ଦେଇ ପାରୁନି। ଆପଣଙ୍କର ସେ ଠାକୁର ବହୁତ ପୁରାଣରେ ଶୁଣିଥିଲି ଭକ୍ତ ବଳିଆର ପାଇଁ ସେ କୁଆଡ଼େ ଶାଙ୍କୁ ଚଲା ଗୁଡ଼ର ପାହାର ଖାଇଛି। ଆପଣ କୁହନ୍ତୁ ବାବୁ ଯିଏ ଭକ୍ତ ପାଇଁ ମାଡ଼ ଖାଇପାରେ ସିଏ କ'ଣ ପାପୀମାନଙ୍କୁ ଏମିତି ଦଣ୍ଡ ଦେଇପାରେ? ସତରେ ବାବା मनीषर माड पिठी को काटे बाबा। हेले जगार माड कलिजा को बाटे। हमें अपन को हाथ से बोल बाबा
ଆପଣଙ୍କୁ ହାତ ଯୋଡ଼ି କହିବାକୁ ଦୟାକରି ଆପଣଙ୍କ ଠାକୁରଙ୍କୁ କୁହନ୍ତୁ ନା ବାବା। ସେ ଆମ ଭୁଲର ପ୍ରାୟଶ୍ଚିତ କରିବାକୁ ଯିବେ। ସତ କହୁଛୁ ବାବା, ଆମେ ସମସ୍ତେ ଯୋଉ ପାପ କରିଛୁ, ଭୁଲ କରିଛୁ, ସେଥିପାଇଁ ଆମେ କାନ ଧରି ଉପବାସ ହବାକୁ ଆମେ ରାଜି ବାବା, ରାଜି ଆମେ। ତମେ ମାନେ ସେଇ କୋଟି ବ୍ରହ୍ମାଣ୍ଡର ନାଥ ଜଗତର ନାଥ ଜଗନ୍ନାଥଙ୍କୁ ଠିକ ଭାବରେ ଚିହ୍ନି ପାରିଲେ ନା? ସେ କେବେ ବି କାହା ଉପରେ ପ୍ରତିଶୋଧ ନିଅନ୍ତିନି, କାହା ପିଠିକି ମାଡ଼ ମାରନ୍ତିନି, କେବଳ ଆସ୍ତେ କରି କାନ ମୋଡ଼ି ଦିଅନ୍ତି, ଆଉ କାନ ମୋଡ଼ି ଦେଇ ବୁଝେଇ ଦିଅନ୍ତି କୋଉଟା ଭୁଲ ଆଉ କୋଉଟା ଠିକ। ମନ୍ଦିରର ପହଡ଼ ଖୋଲିଗଲାଣି। ଯାଅ, ଦୁଃଖ ନେଇ ସୁଖ ଦିଏ ବୋଲି ତା ନା ପରା ଦଇତାରି, ସେଇ ଦୀନ ବାନ୍ଧବଙ୍କ ପାଖରେ ଶରଣ ନିଅ। ଯାଅ ମା, ସେଇ ପ୍ରଭୁଙ୍କୁ ନିଜର ଦୁଃଖ ଜଣାଅ। ଆରେ ଯାଅ। ହେ ଜଗତର ନାଥ ଜଗନ୍ନାଥ, ହେ ବଳିଆର ଭୁଜ, ହେ ଦୁଃଖୀ ଦୀନବନ୍ଧୁ ଦଇତାରି, ହେ ପ୍ରଭୁ ଜଗନ୍ନାଥ, ତମେ କଣ କହିଛ ଠାକୁରେ? ଧନ୍ୟବାଦ ଶକ୍ତି ଯାର ଥାଇ ସେ ପୁରୀ କ୍ଷମା ଚରଇ। ହେ ବଡ଼ ଠାକୁରେ, ଆମେ ଯୋଉ ଭୁଲ କରିଛୁ ତାର ପ୍ରାୟଶ୍ଚିତ ପାଇଁ ଆମେ ଦୁଇ ଜଣ କାନ ଧରି ଉଠୁ ବସ ହଉଛୁ। ମାଟିର ମଣିଷ ମାଟିକୁ ଆପଣେଇ ନଉ। ଆକାଶର ଉଡ଼ିବାର ସ୍ୱପ୍ନ ଛାଡ଼ି ଦେଇ ଏଇ ଧୂଳି ବୁଲି ହେଇ ନିଜ ଦେହକୁ ଧୂଳିଆ କରିଦଉ। ଆରେ ମା, ଟଙ୍କାର ମୋଟା ବିଛଣାରେ ଶୋଇ ଶୋଇ ତା ଦେହଟା ପରା ପାପ ବହୁଛି। ଏଇ ଧୂଳି ବିଛଣାରେ ତା ପାପ ତକ ଛାଡ଼ି ହେଇଯାଉ। ଯାଅ ମା, ସେଇ ପ୍ରଭୁଙ୍କ ପାଖରେ ଶରଣ ନିଅ। ଆଉ ଏ ଦୁନିଆର ସମସ୍ତଙ୍କୁ ଜଣେଇ ଦିଅ, ଏ ଦୁନିଆରେ ଅର୍ଥ ବଡ଼ ନୁହଁ, ପ୍ରତିପତ୍ତି ବଡ଼ ନୁହଁ, ବଡ଼ ହଉଛି ତା ପାଦର ଧୂଳି। ଏଠି ତୁ ବଡ଼ ନୁହଁ, ତୋ କଥା ବଡ଼ ନୁହଁ, ବଡ଼ ହଉଛି ତା ପତିତ ପାବନ ବାନା। ତା ଦାଣ୍ଡ ବଡ଼, ତା ଭୋଗ ବଡ଼, ତା ପଣ୍ଡା ବଡ଼, ବଡ଼ ତା ଜାତ, ବଡ଼ ତା ନେତା, ଆଉ ସବୁଠାରୁ ବଡ଼ ହଉଛି ସେଇ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀମନ୍ଦିର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶିରଟାକୁ ମୋର ଭାରିଚିର ଭୋକ ଲାଗିବ। ତମେ ମନ୍ଦିରରୁ ଟିକେ କଣ ମାଗିକି ନେଇ ଆସିବ। ଆଳତି ସରିଲାଣି, ସେଠି ଭୋଗ ବି ସାରିବ। ଯାଉ ନେଇ ଆସ, ମତେ ଖୁଆଇ। ମୌସୁମୀ, ମୁଁ ତ ସେଇ ଜଗତର ନାଥ ଜଗନ୍ନାଥଙ୍କୁ କେବେ କିଛି ଦେଇନି, ବରଂ ମୁଁ ତାକୁ ମାଗିବି କେମିତି? ସେଦିନ ତ ତାର ମନ୍ଦିର ମୁଁ ଭାଙ୍ଗି ଦେଇଥିଲି, ତାକୁ ମାଗିବାକୁ ମତେ ମନ ଆଉ ଆସୁନି। ତାହେଲେ ଆମେ ବଞ୍ଚିବା କେମିତି? ମୋ ଝିଅ ବଞ୍ଚିବ କେମିତି? ମୋ ଝିଅ ଔଷଧ ପାଇବ କେମିତି? ତାହେଲେ କଣ ମୋ ଝିଅଟା ସବୁଦିନ ପାଇଁ? ନାଇଁ ମୌସୁମୀ, ମୋ ଝିଅ ବଞ୍ଚିବ। ମୋ ଝିଅକୁ ବଞ୍ଚେଇବା ପାଇଁ এই জগতর নাথ জগন্নাথଙ୍କ বড়দাଣ୍ଡରେ ମୁଁ ଭିକ ମାଗିବି। ମୋ ଝିଅଟାକୁ ବଞ୍ଚେଇବା ପାଇଁ ମୁଁ ଭିକ ମାଗିବି। ଏ କଥା ତମେ 4 ଦିନ ହେଲା କିଛି ଖାଇନି, ଉପବାସରେ ଛଟପଟ ହଉଛି। ହେ ବଡ଼ିଆର ଭୁଜ, ତୁ
ଷାଠିଏ ପଉଠି ଖାଉଛୁ, ଅଥଚ ମୁଁ ମୋ ସ୍ତ୍ରୀ ମୋ ଝିଅ ଭୋକରେ ଛଟପଟ ହଉଛୁ। ଚାଲ ମୌସୁମୀ, ଏ ବାବୁମାନଙ୍କ ଠାରୁ କିଛି କିଛି ଆମେ ଭିକ ମାଗିବା, ଆଉ ଯାହା ମିଳିବ ଆମେ ଖାଇବା, ଆଉ ଯାହା ବଳିବ ମୋ ଝିଅକୁ ନେଇ ମେଡିକାଲରେ ଦେଖେଇବା। हे बाबू माने कोटाय मोहचित पड़त पते आपण मानको भिख मागु दया करतु बाबू माने, दया करी अब मुह को टिके चमक आपण माने जदि मो मुह को न चाहि ताले मोर हुकिरा छुआटा मोर जीव बाबू माने, आपण माने जदि चाहिबे ताले मो छुआटा मोर दया करतु बाबू माने कोटाय मार पड़त कालिके आपण माने भोरी दियंतु बाबू, ମୋ ଝିଅଟାକୁ ଭଲ କରିବା ପାଇଁ ଆପଣ କିଛି କିଛି ମତେ ସାହାଯ୍ୟ କରନ୍ତୁ। ଦିଅନ୍ତୁ ବାବୁ, ଆମକୁ ଭିକ ଦିଅ।
ଝିଅକୁ ଭଲ କରିବା ପାଇଁ ମତେ ବହୁତ ଭିକ ଦେଇଛନ୍ତି। ଯିବି ମୋ ଝିଅକୁ ବଡ ମେଡିକାଲ ନେଇଯିବି, ଆଉ ଭଲ ହେଇଗଲା ପରେ ତା ପାଇଁ ନୂଆ ଜାମା ଖଣ୍ଡେ କିଣି ଆଣିବି। ଯିବି ଘରକୁ ଯିବି। আর মৃত্যুঞ্জয় মান গোবিন্দ সেদিন মতো অবিশ্বাস 2 লক্ষ টঙ্কা চুরি করেছিল। ହେଲେ ତ ଗର୍ବ ଅହଙ୍କାର ତତେ ଏମିତି ଅନ୍ଧ କରିଦେଇଥିଲା ଯେ ତୁ ମତେ ଶେଷରେ ଜେଲ ପଠେଇଦେଲୁ। ହେଲେ ଆଜି କଣ ମାଗୁଛୁ ମା? ଆରେ ସେଦିନ କେଇଟା ଟଙ୍କା ଦେଲୁନୁ ବୋଲି ମୋ ସ୍ତ୍ରୀଟା ମରିଗଲା, ମୋ ପାଠୁଆ ପୁଅଟା ଅପାଠୁଆ ହେଇଗଲା। ହେଲେ ଆଜି କେତେ ଟଙ୍କା ମାଗୁଛୁ ମା? 5 ଲକ୍ଷ, 10 ଲକ୍ଷ, 25 ଲକ୍ଷ, ନା 50 ଲକ୍ଷ? ଦେବେ ବାବୁ ଦେବେ? ମୁଁ ଯାହା ମାଗିବି ଆପଣ ମତେ ଦେବେ? ଆରେ ନିଶ୍ଚୟ ଦେବି ମା। ତାହେଲେ ଦିଅନ୍ତୁ ବାବୁ। ମୋ ଭଉଣୀ ମିଠିର ସୁଖର ସଂସାର ଫେରେଇ ଦିଅନ୍ତୁ। এইটা অসম্ভব, অসম্ভব। ভৌণীর সুখ সংসারକୁ ମୁଁ କେବେ ଫେରେଇ ଦେଇପାରିବିନି। କିଛି ଶୁଣିବିନି। ମିଷ୍ଟର ମାନ ଗୋବିନ୍ଦ, ତୋ ସହିତ ମୋର ପୁଣି ଥରେ ମୁଲାକାତ ହବ। ଆସୁଛି। नहीं वो एमिति करो हुए। नहीं ମୁଁ ଯିବି। ମୋ ଭଉଣୀଟାକୁ ସେ ରାକ୍ଷସପୁରୀରୁ ନେଇ ଆସିବି। ବରଂ ତାକୁ ବି ବଞ୍ଚେଇବାକୁ ହେଲେ ଦୁନିଆ ଦାଣ୍ଡରେ ଭିକ ମାଗି ବଞ୍ଚେଇବି। କିନ୍ତୁ ଏଭଳି ଅମଣିଷ ପଶୁମାନଙ୍କ ପାଖରେ ମୋ ଭଉଣୀଟାକୁ ମୁଁ କେବେ ଛାଡ଼ି ଦେଇପାରିବିନି। କେବେ ସେଠେ ମୁଁ ପଚାରୁଛି କିଏ ସେଠେ? बड़ा विचित्र है दुनिया। किए निज खुशी को एठी बलि पकई दउची तो किए निज ठिकाना हजई दउची। हे मूर्ख मनीष माने तमे बुझुन काहे कि मनीष जन्म पर 2 दिन दिने मरण दिने जन्म अंतिम न्यारे बलिना केही रही नाही रहिबेनी एई भवरंग भूमि तले सर्वे निज निज अभिनय सरी बहुड़े काला बड़े 24 घंटे 64 शव को मुदाहा करी कहूची हे ईश्वर मते मनीष जन्म रूपारी कर। हे ईश्वर मते मनीष जन्म रूपारी कर। हे ईश्वर मते मनीष जन्म रूपारी कर। किए थे बाबू? ମୁଁ ବି ତୋ ଭଳିଆ ଦିନେ କୋଟିପତି ଥିଲି ବାବୁ। ଗାଡି ବ୍ୟାଙ୍କ ଅଧିପତ୍ୟ ଥିଲି ବାବୁ। ମୋ ମନରେ ବି ଗର୍ବ ଆସି ଯାଇଥିଲା। ଆଉ ମୁଁ ଭଗବାନଙ୍କୁ ଅପନିନ୍ଦା ଦେଇଥିଲି। ସ୍ୱୟଂ ଦାରୁ ବ୍ରହ୍ମ ଆସି ମତେ ଦଣ୍ଡ ଦେଲେ। କୋଟିପତିରୁ ମୁଁ ଆଜି ହେଇଗଲି ମଶାଣୀ ଚଣ୍ଡାଳ। ସତ୍ୟ ଯୁଗରେ ହିରଣ୍ୟ କଶ୍ୟପ ଭଗବାନ ବିଷ୍ଣୁଙ୍କୁ ଅପନିନ୍ଦା ଦେଇଥିଲା। ନରସିଂହ ରୂପରେ ଆସି ତାକୁ ସଂହାର କରିଥିଲେ। ତ୍ରେତୟା ଯୁଗରେ
ଶିଶୁପାଳକୁ ବଦ୍ଧ କରିଥିଲେ ଆଉ ଦ୍ୱାପର ଯୁଗରେ ମାନେ ଦୁର୍ଯ୍ୟୋଧନ ଶିଶୁପାଳର 100 ଭୁଲ ପରେ ସୁଦର୍ଶନ ଚକ୍ରରେ ତାଙ୍କ ମସ୍ତିଷ୍କ ଛିନ୍ନ କରିଦେଇଥିଲେ ଆଉ ଆଜି ଏ କଳିଯୁଗରେ ତୁ ଜଗନ୍ନାଥଙ୍କୁ ଅପମାନନା ଦେଇଛୁ ଜଗନ୍ନାଥ ମନ୍ଦିର ଭାଙ୍ଗି ଦେଇଛୁ ସେଥିପାଇଁ ତୋର ଆଜି ଏଇ ଅବସ୍ଥା ମାସକୁ 10,000 ଟଙ୍କା ଦେବି ତୋ ଝିଅକୁ ମେଡିକାଲରେ ଭଲ କରିବୁ ଆଉ ମୁଠାଏ ଆହାର ପାଇବୁ ମୋ ସହିତ ମଶାଣି ଜଗିବୁ ଆରେ ମୋ ସହିତ ମଶାଣି ଜଗିବୁ ପରା ଆରେ ମୁଁ କହୁଛି ପରା ଆରେ କିନ୍ତୁ କାହିଁକି ବାବୁ? କାହିଁକି ନା ତୋର ସେଇ ଗୋଟିଏ ଭୁଲ ପାଇଁ ସେ ଗୋଟିଏ